ନମସ୍କାର ଦର୍ଶକ ବନ୍ଧୁ। ଆଜି ସୌଭାଗ୍ୟ ଆଉ ଦିବ୍ୟାଙ୍କ ମଝିରେ ପୁଣି ଝଗଡ଼ା ହୋଇଯିବ। ଆଜି ସୌଭାଗ୍ୟ ଦିବ୍ୟାଙ୍କୁ ଦେଖି କୁହନ୍ତି, ଯୋଉଠି ପ୍ରେମ ସ୍ନେହ ଅଭାବ ଥାଏ ସେଇଠି ସମ୍ପର୍କ ଅଧିକ ଦିନ ଯାଏ ତିଷ୍ଠି ପାରେନି। ଦିବ୍ୟା କୁହନ୍ତି, ସୌଭାଗ୍ୟ ତମେ ମତେ ଏମିତି ବୁଲେଇ ବାଙ୍କେଇ କଥା କାହିଁକି କହୁଛ? ତମେ କ'ଣ ଭାବୁଛ ମୁଁ ତମ କଥା କିଛି ବୁଝିପାରୁନି? ତାପରେ ସୌଭାଗ୍ୟ କହିବେ, ମୁଁ କ'ଣ କହୁଛି ତମେ ଏବେ ବି ବୁଝିପାରୁନ ଦିବ୍ୟା? କାରଣ ତମ ଆଖିରେ ଏବେ ବି ପଟି ଭିଡ଼ା ହୋଇଛି, ସେଥିପାଇଁ ପ୍ରକୃତ ସତ କଥା କ'ଣ ଜାଣିପାରୁନ। ତାପରେ ଦିବ୍ୟା ସୌଭାଗ୍ୟ ସହିତ ଝଗଡ଼ା କରି କୁହନ୍ତି, କ'ଣ କହିଲ ସୌଭାଗ୍ୟ? ପ୍ରକୃତ ସତ କଥା ମୋତେ କିଛି ଜଣାପଡ଼ୁନି? ତାହେଲେ ଏତେ ବର୍ଷ ମୁଁ ଏଠି କ'ଣ କରୁଛି? ତମର ପ୍ରତ୍ୟେକ କଥା ବୁଝିପାରୁଛି ବୋଲି ଏଠି ଅଛି, ଆଉ ତମର ଘର ବୁଝି ଆସିଛି, ଆଉ ପ୍ରତ୍ୟେକ ପରିସ୍ଥିତିରେ ମୁଁ ସବୁ ଆଡ଼ଜଷ୍ଟ କରି ଆସୁଛି କେବଳ ତମ ଖୁସି ପାଇଁ। ଆଉ ଏସବୁ କଥା ଶୁଣି ସୌଭାଗ୍ୟ ରାଗିଯାଇ କୁହନ୍ତି, କ'ଣ କହିଲ ତମେ ଆଡ଼ଜଷ୍ଟ କରିକି ରହୁଛ? ତା ମାନେ ତମେ ଖୁସି ନୁହଁ? ଆଉ କୁହନ୍ତି, ମୁଁ ଭାବିଥିଲି ତମେ ତାଙ୍କଠୁ ଅଲଗା ବୋଲି। ହେଲେ ଦିବ୍ୟା ତମେ ତ ତମ ବାପା ମାଆଙ୍କ ପରି ହେଇଗଲ, ଯିଏ ଖାଲି ନିଜ ସ୍ୱାର୍ଥ କଥା ଭାବେ ଆଉ ନିଜ କଥା ଚିନ୍ତା କରେ। ଏସବୁ ଶୁଣି ଦିବ୍ୟା ରାଗିଯାଆନ୍ତି ଆଉ ସୌଭାଗ୍ୟକୁ କୁହନ୍ତି, କ'ଣ ମତେ ଆଉ ମୋ ପରିବାରକୁ ଦୋଷ ଦେବା ତମେ କ'ଣ ରାଣ ଖାଇଛ କି? ତାପରେ ସୌଭାଗ୍ୟ କୁହନ୍ତି, ମୋ କଥା ତମକୁ କଷ୍ଟ ଲାଗୁଥିବ, ହେଲେ ମୁଁ ଯାହା କହୁଛି ସତ।